କାଲି ତ ଆମେ ଫେରୁଥିଲୁ ଭୁବନେଶ୍ୱରରୁ ସମ୍ବଲପୁରକୁ, ରାସ୍ତାରେ ଟ୍ରେନରେ ପାଇଥିଲୁ। ମୋ ସାଙ୍ଗମାନେ ମୋତେ ମେସେଜ କରିକି ଜଣେଇଥିଲେ ରେଜଲ୍ଟ। ମୋର ରାଙ୍କ 11 ରହିଲା। ବହୁତ ଭଲ ଲାଗିଲା, ଖୁସି ଲାଗିଲା ରେଜଲ୍ଟ ଶୁଣିକିରି। ପ୍ରସ୍ତୁତି ମୁଁ ତ ପ୍ରିପେରେସନ କରୁଥିଲି, ପର୍ ଡେ 8 to 10 hours ଦେବାକୁ ପଡୁଥିଲା। ଯେମିତି ବି ହେଲେ ଏକ୍ଜାମ ଟାଇମ୍ରୁ 10 hoursରୁ ବି ବେଶୀ ଦେବାକୁ ହିଁ ପଡୁଥିଲା। ପ୍ରିପେରେସନ ମୁଁ ଏମିତି ଚାହୁଁଥିଲି କି ଏତେ ଭଲକିରି ହଉ କି ମାନେ ଆଉ ବେଶୀ କିଛି ନ କରିକିରି ବି ମାନେ ଭଲସେ ରାଙ୍କ ହୋଲ୍ଡ କରିକିରି କରିପାରେ ମୁଁ। ଆଉ ଭଗବାନଙ୍କ ଦୟାରୁ ଆଉ ସମସ୍ତଙ୍କ ସପୋର୍ଟରୁ ହିଁ ହେଇପାରିଛି ନିଶ୍ଚିତ। ମୁଁ କଲେଜରେ ଯେତେବେଳେ ଥିଲି ମୋର ଇଲେକ୍ଟିଭ ଭିତରୁ ବି ଗୋଟେ ଜୁଡିସିଆଲ ସର୍ଭିସେସ ଥିଲା। ମୁଁ ଦେଖୁଥିଲି କି କ'ଣ କ'ଣ ମୋର ପ୍ରଫେସନରେ ମୁଁ କରିପାରିବି, କେଉଁଥିରେ ମୋର ଭଲ ସ୍କିଲ ୟୁଜ୍ ହେଇପାରିବ। ତ ଜୁଡିସିଆଲ ସର୍ଭିସେସ ଏମିତି ଥିଲା ଯେଉଁଥିରେ କି ଲର ପାଠଟା ବହୁତ ଭଲସେ ମୁଁ ପଢ଼ିକିରି ତାକୁ ରିଅଲ ଲାଇଫରେ ଆପ୍ଲାଏ କରିପାରିବି। ଆଉ ସୋସିଆଲ ସର୍ଭିସର ବହୁତ ଇଚ୍ଛା ଥିଲା ମୋତେ ସବୁବେଳେ, କିଛି ଗୋଟେ ସୋସାଇଟିକୁ ୱାପସ ଦେବା ଲାଗି କିଛି ଗୋଟେ ମୋତେ ବହୁତ ଇଚ୍ଛା ଥିଲା। ତ ସେଥିପାଇଁ ଜୁଡିସିଆଲ ସର୍ଭିସଟା ପୁରା ଆପ୍ରୋପ୍ରିଏଟ୍ ମୋତେ ଲାଗିଲା ଆଜ୍ ଅ ପ୍ରଫେସନ। ଜଜ୍ଙ୍କର ତ ରେସ୍ପନ୍ସିବିଲିଟି ହିଁ ଏଇଟା କି ଦୁଇ ପକ୍ଷକୁ ଭଲସେ ଶୁଣିବେ ଆଉ ତାପରେ ଯାଇକିରି ନିଜ ଜଜ୍ମେଣ୍ଟ ଦେବେ। ତ ବହୁତ ପାୱାର ଆଉ ରେସ୍ପନ୍ସିବିଲିଟିର କାମ ଡେଫିନେଟଲି। ଆଉ ମୁଁ ଯେମିତି ହେଲେ ଚେଷ୍ଟା କରିବି କି ଯେଉଁ ମୋ ଉପରେ ରେସ୍ପନ୍ସିବିଲିଟି ଅଛି ସେଟା ମୁଁ ବହୁତ ଭଲସେ କରିପାରେ, ଯେତେ ଭଲସେ ହେଇପାରୁ ସେତେ ଭଲସେ ମୁଁ ଦେଇପାରେ। ସାର୍ ଡେଫିନେଟଲି ଏବେ ପ୍ରେଜେଣ୍ଟ ଯେତେ ଜଜେସ୍ ମାନେ ଅଛନ୍ତି ସେମାନେ ନିଜର 100% ଦେଇକିରି ନିଜର ଟ୍ରାଏ କରୁଛନ୍ତି କି ଯେତେ ପେଣ୍ଡିଂ କେସେସ୍ ଅଛି ଯେତେ ଜଲ୍ଦି ହେଇପାରୁ ସେତେ ଜଲ୍ଦି ସେମାନେ ଡିସ୍ପୋଜ୍ ଅଫ୍ କରିବାକୁ ଚେଷ୍ଟା ଡେଫିନେଟଲି କରୁଛନ୍ତି। ଏଇଟା ହେଇପାରିବ କି ବେଶୀ ଜଜେସ୍ ଆମ ଇନଫ୍ରାଷ୍ଟ୍ରକ୍ଚର ହିସାବରେ ଯେତେ ବେଶୀ ଜଜେସ୍ ହେଇପାରିବେ ସେତେ ବେଶୀ ଆପଏଣ୍ଟ ହୁଅନ୍ତୁ। ଆଉ ଯେତେ ଜଜେସ୍ ଅଛନ୍ତି ସେମାନେ ଡେଫିନେଟଲି ବହୁତ ବେଶୀ ଟ୍ରାଏ କରୁଛନ୍ତି। ଅଲସୋ ଆମକୁ ଏଇଟା ବି ଦେଖିବାକୁ ପଡ଼ିବ କି ଯେତେ ଜଜ୍ମେଣ୍ଟ ବାହାରୁଛି ସେଟା ଠିକ୍ ବାହାରୁ, ଭଲେ ଲେଟ୍ ବାହାରୁ ବା ଠିକ୍ ବାହାରୁ। ତ ଯଦି ତା ଲାଗି ଆମକୁ ଟିକେ ଅଧିକା ୱେଟ୍ କରିବାକୁ ପଡ଼ିଲା କରିବା କଥା, କାହିଁକି କି ଗୋଟେ ଜଜ୍କୁ ବି ଆଜ୍ ଏ ହ୍ୟୁମାନ୍ ବିଙ୍ଗ୍ ବହୁତ ଭଲସେ ସ୍କ୍ରୁଟିନାଇଜ୍ କରିବାକୁ ପଡ଼େ ସବୁ ଫ୍ୟାକ୍ଟସ୍ ଅଫ୍ ଦ କେସେସ୍। ତ ଆକର୍ଡିଂଲି ୟେସ୍ ସାର୍, ସେଇଟା ହିଁ ମୋର ଓପିନିଅନ୍। ଆଜ୍ଞା, ମୋତେ ପ୍ରାୟ ସବୁ ସବଜେକ୍ଟରୁ ଟିକେ ଟିକେ କ୍ୱେଶ୍ଚନ୍ ସବୁଆଡୁ ପଚରା ହେଇଥିଲା। ଜିକେ ପଚରା ହେଇଥିଲା ସମ୍ବଲପୁର ବିଷୟରେ ବହୁତ ଗୁଡ଼େ, ମୋତେ କନ୍ଷ୍ଟିଟ୍ୟୁସନ୍ରୁ ସବୁଠୁ ବେଶୀ ପଚରା ହେଇଥିଲା କାହିଁକି କି ପଲିଟିରୁ ସବୁଠୁ ବେଶୀ ପଚରା ହେଇଥିଲା କାହିଁକି ମୋର ସ୍ପେଶାଲାଇଜେସନ୍ ଥିଲା ଏଲ୍ଏଲ୍ଏମ୍ରେ, ତାକୁ ଛାଡ଼ିକିରି ମୋତେ କ୍ରିମିନାଲ ଲରୁ ଆଇପିସିରୁ ପଚରା ହେଇଥିଲା, ଏଭିଡେନ୍ସରୁ ପଚରା ହେଇଥିଲା, ବହୁତ ଗୁଡ଼େ କ୍ୱେଶ୍ଚନ୍ ପଚରା ହେଇଥିଲା, ୱିମେନ୍ ମାନଙ୍କ ପୋଜିସନ୍କୁ ନେଇକରି ମୋତେ ପଚରା ହେଇଥିଲା କ୍ୱେଶ୍ଚନ୍। ଆଜ୍ଞା, ମୋତେ ଜୁଡିସିଆରୀର ରିଫର୍ମସ୍ ବିଷୟରେ କ୍ୱେଶ୍ଚନ୍ ପଚରା ହେଇଥିଲା, ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସକୁ ନେଇକରି ମୋତେ କ୍ୱେଶ୍ଚନ୍ କରାହେଇଥିଲା। ତ ବହୁତ ପ୍ରକାରର କ୍ୱେଶ୍ଚନ୍ ମୋତେ ପଚରା ହେଇଥିଲା, ମୁଁ ଜାଣିଛି ସେ ଜିନିଷଟା। ଆଉ ମୁଁ ଯେତେବେଳେ ଜୁଡିସିଆରୀରେ ପଶିଲି ସେଇ ଟାଇମ୍ରୁ ହିଁ ମୋତେ ଜଣାଥିଲା କି ଏମିତିଆ ଜୀବନ ମୋତେ ଯାପନ କରିବାର ଅଛି, ଆଉ ମୁଁ ମୋର ଦେନ୍ ଓକେ ଅଛି ଏଇ ଜୀବନ କରିବାରେ, ବିକଜ୍ ଏଇ ପୋଜିସନ୍ରୁ ଯେତେ ରେସ୍ପନ୍ସିବିଲିଟି ମୋ ଉପରେ ଆସିବ ଆଉ ଯେଉଁ ଜବ୍ ସାଟିସ୍ଫାକ୍ସନ୍ ଏଇ ପୋଜିସନ୍ରେ ଅଛି, ତା ହିସାବରେ ଯଦି ମୁଁ ପାର୍ଟିକୁ ନ ଯାଇପାରିଲି କି ଗେଟ୍ ଟୁଗେଦରରେ ନ ସାମିଲ ହେଇପାରିଲି, ଆଇ ଡୋଣ୍ଟ ହାଭ୍ ଏନି ପ୍ରୋବ୍ଲେମ୍ ମ୍ୟାମ୍। ନିଶ୍ଚିତ, ତାକୁ ନେଇକରି ଅଲରେଡି ଜୁଡିସିଆରୀରେ ଲିଗାଲ ଏଡ୍ର ହେଲ୍ପ ଅଲରେଡି ପ୍ରେଜେଣ୍ଟ ଅଛି। କଥା ହେଲା କି ଆମ ଲଟା ଏତେ ବହୁତ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ଅଛି ଅଲରେଡି, ଖାଲି ଯେଉଁ ଇସ୍ୟୁଟା ଟିକେ ବହୁତ ଆସୁଛି ସେଇଟା ହେଉଛି ଇମ୍ପ୍ଲିମେଣ୍ଟେସନ୍କୁ ନେଇକରି। ଯଦି ଆଜ୍ ଅ ମାଜିଷ୍ଟ୍ରେଟ୍ ମୁଁ ଏଇଟା କରିପାରିଲି କି ଯେତେ ମୋ ସାମ୍ନାରେ ଆକ୍ୟୁଜ୍ ଆସିଲେ ମୁଁ ତାଙ୍କୁ ଏଇଟା ଇନ୍ସ୍ୟୋର୍ କରିପାରିଲି କି ତାଙ୍କ ପାଖରେ ଗୋଟେ ପ୍ଲିଡର୍ ରହିବ, ଗୋଟେ ଲୟର୍ ରହିବ, ତାକି ତାଙ୍କ ପକ୍ଷ ସେମାନେ ଭଲସେ ଦେଖାଇ ପାରନ୍ତୁ ଆଉ ନିଶ୍ଚିତ ଭାବରେ ଜଷ୍ଟିସ୍ ତାଙ୍କୁ ମିଳୁ ଯୋଉ ବି କେସ୍ ହଉ, ତ ସେଇଟା ମତେ ଲାଗିବ କି ମୁଁ ନିଜ ରେସ୍ପନ୍ସିବିଲିଟି କମ୍ପ୍ଲିଟ୍ କରିଲି ଆଜ୍ ଅ ମାଜିଷ୍ଟ୍ରେଟ୍। ହ୍ୟାଲୋ, 2 ମାସ ପାଇଁ ଘର ଛାଡି ଯାଇଥିଲେ ଯେ ଆସିଲା ବେଳକୁ ଘର ସାରା ଉଇ ଚନ୍ଦା ପିମ୍ପୁଡି ମଶା ମାଛି, କିନ୍ତୁ ଥ୍ୟାଙ୍କ୍ସ ଟୁ ଅମରନାଥ ପେଷ୍ଟ କଣ୍ଟ୍ରୋଲ କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ। ଆଜ୍ଞା ହଁ, ଉଇ ଚନ୍ଦା ପିମ୍ପୁଡି ମଶା ମାଛିଙ୍କୁ ମାଡି ଆସିଲା ଡର, ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ। ଆମର ଅମରନାଥ ପେଷ୍ଟ କଣ୍ଟ୍ରୋଲ, କଲ୍ 9337333999।